पिलामने पिलामने आज आम चतुर्थ श्रेणी साहित्य कलिका बहर गोटे सुंदर कविता टी पढ़ा। पिलामने तुम्हें समस्ते जानिछ जेतेबेले गोटे छोट पिला जन्म निए से किछि जानी न थाए, से खेले बुले और दौड़े, से बड़ हुए, से प्रथम जेतेबेले पाद पकाए केउंटी पिलामने पकाए से माटी रे पकाए, खेले केउंथिरे माटी रे, हाँ कि ना। तेणु पिलामने तुम्हें लक्ष्य करथिबो गाँव रो पिलामने बेसी माटी रे खेलंती, तेणु कथारे कहंती माटी माँ। आज आम तुम्हारी साहित्य बहर माटी कविता टी पढ़ा। माटी कविता कवि होंगे नंदकिशोर सामल, तांको विषय किसी जानिमा और खातारे लिखिबा। कवि नंदकिशोर सामल ओडिया साहित्यर जन प्रतिष्ठित शिशु लेखक, से ओडिया साहित्य एकेडमी द्वारा शिशु लेखक भावे सम्मानित। से कटक जिला महांगा थानार कुशुपुर ठारे जन्मग्रहण करथिले। गुंडुची मूसा पिठीरे गार, सरगपुर, हसी हसीब धरा, आमे माटीर सुना फरुआ, तांकर बहु पठित शिशु लेखा, तांकर अनेक गुड़िए शिशु लेखा विषय जानिल। पिलामने एबे आमे कविता टी पढ़ा, मु कविता टी आवृत्ति करुछि, तुम्हें मैंने समस्ते मन दे तुम्हार बही को देख। पिलामने माटी नंदकिशोर सामल। ए माटी आमको किए बा देनी दी अछि खाद्य बास, छाती की तार चिरी देले मिले जुग जुग इतिहास, पिलाटी बेलरु पाळिछि आमको सुखरे आहार देई, गछरे रखिछि जाति जाति फल एठी सेठी सबुठे, काठ त देई घर करिबाकू छपर पाई की नड़ा, परिबा सागत देई अजाड़ी जहार जे परिलोड़ा, मुग बिरी धान गहम मांडिया कौन से देनाही, सबुज सुंदर रूपटी को तार किए बाबूली काही, सबुज सुंदर रूपटी को तार किए बाबूली काही। आम परवर्ती पेज को जीवा। छाती ताहारी केते जे पहाड़ परबत एठी सेठी, केते निरिमल झर फिटी पड़े ताड़ी देले टिके माटी, खणी ओ खादान केते जे के जानी माटी ताड़ी देले मिले, लुहा मांगा निजी पेट्रोल कोईला सबु एई माटी तले, जहाँ जेते बेले जी खोजी थाए ताहाकु से जाची दिए, सेने हमई से माटी मापरी आउ जाने कहीं किए, सेने हमई से माटी मापरी आउ जाने कहीं किए। तेणु पिलामने कविता टी आवृत्ति कली, काले मोर भयस तुमको भल लगुन थी, तुम्हें तुम भयस गायबा अभ्यास कर, मो स्वर काले तुमको भल लगुन थी, तुम्हें तुम स्वर दे कि तुम्हें ताकू गायबा अभ्यास कर। तेणु पाने कविता प्रथम पद को जाऊर्व तुम कविता विषय वस्तु तुमको कहीदे मन दे शुण। ए मट्टी आमको कौन अबा देना, यह खाद्य बासगृह देछि, यहार तले जुग जुगर इतिहास लुचि रही, से पिलादिनरु आमको सुखरे आहार दे पाळिछि, आम पाई गछरे नाना जातिर फल साइति रखिछि, घर करिबाकु काठ ओ छपर पाई नडा देछि, एपरि कि साग परिबा जहार जहा लोडा अजाड़ी देछि, से मुग बिरी धान गहम मांडिया कौन अबा न देछि,
ତାର ସେଇ ସବୁଜ ସୁନ୍ଦର ରୂପକୁ କିଏ କେଉଁଠି ଭୁଲି ପାରିଛି। ତାର ଛାତିରେ ଏଠି ସେଠି ପାହାଡ଼ ପର୍ବତ ରହିଛି। ମାଟି ଟିକେ ତାଡ଼ିଦେଲେ ନିର୍ମଳ ଝର ଫିଟିକି ବାହାରି ପଡ଼େ। ମାଟିକୁ ଖୋଳିଲେ କେତେ ଖଣି ଖାଦାନ ମିଳେ। ଏଇ ମାଟି ତଳେ ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ରହିଛି। ଯିଏ ଯାହା ଯେତେବେଳେ ଖୋଜେ ଏ ମାଟି ତାକୁ ତାହା ଯାଚି ଦେଇଥାଏ। ସେଇ ସ୍ନେହମୟୀ ମାଟି ମାଆ ପରି ଆଉ ଜଣେ କେହି ହେଲେ ନାହିଁ। ତେଣୁ ପିଲାମାନେ, ତମେମାନେ କବିତାଟିର ବିଷୟବସ୍ତୁ ସମ୍ପର୍କରେ ଜାଣିଲ। ପିଲାମାନେ ତୁମେ ଜାଣିଛ ବାଡ଼ି ବଗିଚାରେ ଗଛ ନିଶ୍ଚୟ ଲଗାଉଥିବ। ସମସ୍ତେ କିଛି ନା କିଛି ଗଛ ଲଗାଇବା ଉଚିତ। ହେଲେ ପିଲାମାନେ ଯଦି ମାଟି ଭଲ ନ ହୁଏ ପ୍ରାୟ ଗଛ ଭଲ ବଢ଼େ ନାହିଁ। କିନ୍ତୁ ମାଟି ମାଟି ଆମକୁ ବହୁତ କିଛି ଦେଇଥାଏ। ଆମେ ମାଟିରେ ଚାଷ କରୁ, ମାଟିରେ ଘର କରୁ, ମାଟି ତଳୁ ଖଣିଜ ସମ୍ପଦ ମଧ୍ୟ ମିଳେ। ତେଣୁ ଆମେ ସେଇ କବିତାଟିକୁ ପଢ଼ିବା। ପ୍ରଥମ ପଦଟି ମୁଁ ବୁଝାଉଛି। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ତେଣୁ ପିଲାମାନେ କବି କହୁଛନ୍ତି ଏ ମାଟି ଆମକୁ କ'ଣ ବା ନ ଦେଇଛି, ତାର ସେ ଆମକୁ ସବୁ କିଛି ଦେଇଛି। ଆମକୁ ଖାଦ୍ୟ ଦେଇଛି, ଆମେ ସେଇ ଖାଦ୍ୟ ତାରି ସେଇଥିରେ ଯାହା ବି ଆମେ ଚାଷ କରୁଛୁ ତାକୁ ଖାଇକି ଆମେ ବଞ୍ଚୁଛୁ। ତେଣୁ ଦେଇଅଛି ଖାଦ୍ୟ ବାସ, ବାସ ହେଉଛି ବସ୍ତ୍ର। ପିଲାମାନେ ଆମେ ସେଇ ଖାଦ୍ୟ ଖାଉଛେ, ବସ୍ତ୍ର ପିନ୍ଧୁଛେ, ବାସ ହେଉଛି ବସ୍ତ୍ର ଆଉ ବାସଗୃହ। ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ଯଦି ଆମେ ମାଟିକୁ ଆମେ ଖୋଳିଦେବା ତାହେଲେ ମାଟି ତଳୁ ଆମକୁ ଅନେକ ଇତିହାସ ସମ୍ବନ୍ଧୀୟ ଆମେ ଅନେକ ଜିନିଷ ଦେଖିବାକୁ ଆମକୁ ମିଳେ। ତେଣୁ ପିଲାମାନେ ତୁମେ ଜାଣିଛ ଏଇ ମାଟିକି ଖୋଳି ଆମେ ଓଡ଼ିଶାର ବାରବାଟୀ ଦୁର୍ଗ ଆଉ ହରପ୍ପା ଆଉ ମହେଞ୍ଜୋଦାର ଏହା ମାଟି ତଳୁ ହିଁ ବାହାରିଛି। ମୁଁ ତୁମକୁ ସେଇ ଚିତ୍ର ଦେଖାଉଛି, ତୁମେମାନେ ଦେଖ। ପିଲାମାନେ ଏହା ହେଉଛି ଆମ ଓଡ଼ିଶାର ବାରବାଟୀ ଦୁର୍ଗ। ଇଏ ହେଉଛି ପିଲାମାନେ ସେଇ ମାଟି ତଳୁ ଆମ ହରପ୍ପା ଓ ମହେଞ୍ଜୋଦାର ସଭ୍ୟତାର କିଛି ରୂପରେଖ। ମାଟି ତାର ଛାତି ତଳେ ଅନେକ ପଦାର୍ଥ ଠୁଳ କରି ରଖିଛି, ସେଗୁଡ଼ିକ ସବୁ ଆମର ଦରକାରରେ ଲାଗୁଛି। ଭୂସ୍ଫଳନ, ଭୂମିକମ୍ପ, ଅଗ୍ନି ଉଦ୍ଗୀକରଣ, ଭୂଚଳନ ଇତ୍ୟାଦି ଦ୍ୱାରା ଅନେକ ଅଞ୍ଚଳ ମାଟି ତଳେ ପୋତି ହୋଇଯାଏ। ବର୍ଷ ପରେ ବର୍ଷ ବିତିଯାଏ, ସେଗୁଡ଼ିକ ଇତିହାସ ପାଲଟିଯାଏ। ମଣିଷ ଯେତେବେଳେ ପରେ ତାକୁ ଆବିଷ୍କାର କରେ ସେଗୁଡ଼ିକ ଇତିହାସରେ ସ୍ଥାନ ପାଏ। ଯେମିତି ହରପ୍ପା ଓ ମହେଞ୍ଜୋଦାରର ସଭ୍ୟତାର ରୂପରେଖ ମଣିଷକୁ ଏଇ ମାଟି ତଳୁ ହିଁ ମିଳିଛି। ଭୂଖନନ ଦ୍ୱାରା ଆମେ ଅନେକ ଐତିହାସିକ ତଥ୍ୟ ପାଇଥାଉ। ତେଣୁ ଯଥାର୍ଥରେ କୁହାଯାଇଛି ଏ ମାଟି ମାଆର ଛାତିକୁ ଚିରିଦେଲେ ଯୁଗ ଯୁଗର ଇତିହାସ ମିଳିଥାଏ। ତେଣୁ ଆମେ ଦ୍ୱିତୀୟ ପଦକୁ ଯିବା। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେହି ଦେଇ ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇ। କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ପିଲାମାନେ ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ପିଲାଟି ବେଳରୁ ସେ ଆମକୁ ପାଳିଛି, ଆମେ ମାଟିରୁ ହିଁ ଆମ ଖାଦ୍ୟ ପାଇଥାଉ। ତେଣୁ ସେ ପିଲାଟି ବେଳୁ ଆମକୁ ଆହାର ଅର୍ଥ ପିଲାମାନେ ଖାଦ୍ୟ ଖାଦ୍ୟ ଦେଇ ପାଳିଛି। ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇ, ଗଛରେ ବିଭିନ୍ନ ଗଛ ସବୁ ଏଇ ମାଟିରେ ହିଁ ରହିଛି। ତେଣୁ ସେଇ ଗଛରେ ବିଭିନ୍ନ ଜାତି ଜାତି ଫଳ ଏଠି ସେଠି ସବୁ ଠେଇ ଅଛି, ଆମେ ତାକୁ ଆଣି ଖାଉଛି, ପନିପରିବା ହେଉ ଫଳ ହେଉ, ତେଣୁ ଆମେ ତାକୁ ଖାଇକି ହିଁ ବଡ଼ ହେଇଛେ। ପିଲାଟି ବେଳରୁ ସେ ଆମକୁ ଏଇସବୁ ଖାଦ୍ୟ ଆମକୁ ଯୋଗାଇ ଦେଇଛି। କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ଲୋଡ଼ା ଅର୍ଥ ପିଲାମାନେ ଦରକାର। ସେ ଆମକୁ ଘର କରିବା ପାଇଁ କାଠ ଦେଇଛି, ଆମେ କାଠ ଜଙ୍ଗଲରୁ ପାଇଥାଉ। ଛପର ପାଇଁକି ନଡ଼ା ଦେଇଛି, ଚାଳ ଘର ପିଲାମାନେ ଯେଉଁ ଛପର ହୁଏ ସେଥିରେ ନଡ଼ାରେ ଛପର ହୁଏ, ନଡ଼ା ବି ଆମେ ଧାନ ଗଛରୁ ହିଁ ନଡ଼ା ପାଇଥାଉ। ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ଶାଗ ପନିପରିବା ଫଳ ଆମେ ସବୁ ଏଇ ମାଟିରୁ ହିଁ ପାଇଥାଉ। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇ ନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ।
ପିଲାମାନେ ମୁଗ ବିରି ଧାନ ଗହମ ମାଣ୍ଡିଆ ସେ ଆମକୁ ସବୁକିଛି ଦେଇଛି। କବି କହୁଛନ୍ତି ସେ କ'ଣ ଦେଇନାହିଁ, ସବୁଜ ସୁନ୍ଦର ରୂପଟିକୁ ତା'ର କିଏ ବା ଭୁଲିଛି କାହିଁ। ତା'ର ଏଇ ଯେଉଁ ସବୁଜ ସୁନ୍ଦର ରୂପ ପିଲାମାନେ ଚିତ୍ରରେ ଦେଖ କେତେ ସୁନ୍ଦର, ସବୁଜ କଲର୍ର ଧାନ ଗଛ, ତା ପାଖରେ ଗୋଟେ ଫଳ ଗଛ, ତେଣୁ ତା'ର ଏଇ ଯେଉଁ ସୁନ୍ଦର ରୂପକୁ କିଏ ବା କାହିଁ ଭୁଲି ପାରିବ, ତେଣୁ କବି କହିଛନ୍ତି। ଆମେ କେତେଗୁଡ଼ିଏ ଚିତ୍ର ଦେଖିବା, ଦେଖ ପିଲାମାନେ ଏଇ ଚିତ୍ରରେ କେତେ ଫଳ ସେ ଆମକୁ ଏଇ ମାଟିରୁ ହିଁ ଆମେ ପାଇଥାଉ। ଟମାଟୋ ହେଇଛି ଗଛରେ, ଆଉ କେତେ ଗୁଡ଼ିଏ ଚିତ୍ର ଲକ୍ଷ୍ୟ କରିବା, ଦେଖ ପିଲାମାନେ ଏଇଟା ହେଉଛି ଚାଳ ଘରଟିଏ। ଆମେ ସେଇ ଘରଟିକୁ ଆମେ ଏଇ ମାଟିର ଘରଟିଏ, ତା ଉପରେ ଛପର ହେଇଛି ଚିତ୍ରଟିଏ ଦେଖ, ଏହା ବି ଆମେ ଏଇ ମାଟି ଆମକୁ ଯୋଗାଇ ଦେଇଛି। ପିଲାମାନେ ଦେଖ ଏଠି ଧାନ ଗଛର ଚିତ୍ର କେତେ ସବୁଜ ଆଉ ସୁନ୍ଦର ଦେଖାଯାଉଛି। ଏଠି ଗହମ ଗଛର ଚିତ୍ର, ଗହମ ହେଇଛି ଦେଖ ପିଲାମାନେ, ଏଠି ଧାନ ଗଛ ଦେଖିଲ ଏଠି ଗହମ ଗଛ ଦେଖ ପିଲାମାନେ। ଏଠି ବିରି, ବିରି ବି ଆମକୁ ମାଟିରୁ ହିଁ ମିଳିଥାଏ। ଏଠି ମୁଗ, ମୁଗ ପିଲାମାନେ ଦେଖ, ପିଲାମାନେ ଏଇ ପୃଷ୍ଠାଟି ଆମେ ପଢ଼ିବା। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ, ଏଠି ସେଠି କେତେ ନିରିମଳ ଝର ଫିଟି ପଡ଼େ, ତାଡ଼ି ଦେଲେ ଟିକେ ମାଟି। ଛାତିରେ ତାହାର କେତେ ଯେ ପାହାଡ଼, ଏଇ ମାଟିର ଛାତିରେ କେତେ ପାହାଡ଼, କେତେ ନିରିମଳ ଝର ଫିଟି ପଡ଼େ, ତାଡ଼ି ଦେଲେ ଟିକେ ମାଟି। ଆମେ ଯଦି ଟିକେ ମାଟି ତାଡ଼ିଦେବା, ତାହେଲେ ମାଟି ତଳୁ ଆମର କେତେ ସୁନ୍ଦର ନିର୍ମଳ ଝର ଫିଟି ପଡ଼େ। ଆମେ ମାଟି ତଳୁ ହିଁ ପାଣି ପାଇଥାଉ, ତେଣୁ ତା'ର ମାଟିକି ତାଡ଼ିଦେଲେ ଆମେ ପାଣି ପାଇଥାଉ। ଜଳ ହିଁ ଜୀବନ, ଆମେ ତାରି ପାଇଁ ବଞ୍ଚିଛେ। ଖଣି ଓ ଖାଦାନ କେତେ ଯେ କେଜାଣି, ମାଟି ତାଡ଼ିଦେଲେ ମିଳେ ଲୁହା ମାଙ୍ଗାନିଜି, ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ପିଲାମାନେ କେତେ ଖଣି ଓ ଖାଦାନ ଏଇ ମାଟି ତାଡ଼ିଦେଲେ ଆମକୁ ମିଳୁଛି। ମାଟି ତଳୁ ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ ମହଜୁଦ ହେଇକି ଅଛି, ଆମେ ତାହା ମାଟି ତଳୁ ହିଁ ପାଇଥାଉ। ଚିତ୍ରରେ ଦେଖ ପିଲାମାନେ କେତେ ଖଣି ଖାଦାନର ଚିତ୍ର, ମାଟି ତାଡ଼ିଲେ ମାଟି ତଳୁ ଆମକୁ ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ମିଳୁଛି। ସେସବୁ ଆମରି ପାଇଁ ଯେପରି ସାଇତା ହୋଇ ରହିଛି। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେଜାଚି ଦିଏ, ସ୍ନେହ ମଇସେ ମାଟି ମାଆ ପରି ଆଉ ଜଣେ କାହିଁ କିଏ। ତେଣୁ ଯେତେବେଳେ ଯାହାର ବି ଯାହା କିଛି ଦରକାର ପଡ଼େ ସେ ମାଟି ମା ହିଁ ଦେଇଥାଏ। ମାଟି ମା କେବେ ମନା କରେ କି ନା, ମୋ ଗଛରୁ ତମେ ଏଇ ଫଳ ତୋଳନି କି ମୋ ଗଛରୁ କେହି ଶସ୍ୟ ନିଅନି, ସେ କେବେ କାହାକୁ ମନା କରିନଥାଏ। ସେ ମା ପରି ସେ ଆମକୁ ଯାଚି ଦେଇଥାଏ। ସ୍ନେହ ମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ତେଣୁ ମା ଯେମିତି ଆମକୁ ଛୋଟରୁ ବଡ଼ କରିଥାଏ, ଆମକୁ କାଖେଇ କୋଳେଇ ସେ ଖୁଆଇ ଆଦର ଯତ୍ନରେ ବଡ଼ କରିଥାଏ, ମାଟି ମା ବି ଠିକ୍ ସେହିପରି ସେ ଆମରି ପାଇଁ ସବୁ କିଛି ଯେପରି ସାଇତି ରଖିଛି, ଆମକୁ ଯେତେବେଳେ ଯାହାର ବି ଯାହା ଦରକାର ସିଏ ମାଟି ମା ତାହାକୁ ଯାଚି ଦେଇଥାଏ। ତେଣୁ ସେ ହେଉଛି ସ୍ନେହମୟୀ, ସେଇ ମାଟି ମା ପରି ଆମର ଆଉ ଜଣେ କିଏ ଅଛି କି, ତେଣୁ କବି କହୁଛନ୍ତି। ତେଣୁ ପିଲାମାନେ କବିତାଟିକୁ ପୁରା ବୁଝିଦେଲ। ଏବେ ଆମେ ଏଥିରେ ଯେଉଁ କଠିନ ଶବ୍ଦ ଅଛି ମୁଁ ତୁମକୁ ଦେଖାଉଛି, ତୁମେ ଖାତାରେ ଲେଖିନେବ ଓ ତାପରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବା। ମୁଁ ଆଉ କିଛି ଚିତ୍ର ଦେଖାଉଛି। ଏଠି ପିଲାମାନେ ଦେଖ ଖଣିର ଚିତ୍ର, ଖଣି ମାଟି ତଳୁ ଖୋଳା ହେଲେ ଆମକୁ କେତେ କିଛି ଖଣିଜ ପଦାର୍ଥ ମିଳୁଛି। ପିଲାମାନେ ଏଠି କେତୋଟି ନୂତନ ଶବ୍ଦ ଲେଖା ହେଇଛି। ଆହାର, ଆହାର ଅର୍ଥ ଖାଦ୍ୟ, ଜାତି ଜାତି ନାନା ପ୍ରକାରର, ବାସ ହେଉଛି ବସ୍ତ୍ର ବା ବାସଗୃହ, ଝର ହେଉଛି ଝରଣା, ଲୋଡ଼ା ହେଉଛି ଦରକାର, ସ୍ନେହମୟୀ ସ୍ନେହମୟୀ, ଯାଚି ନ ମାଗିଲେ ମଧ୍ୟ ବଳେ ବଳେ ଦେବା। ଏ ମାଟି ମା ଆମକୁ ଯାଚି କରି ସବୁକିଛି ଦେଉଛି। ଶବ୍ଦର ଅର୍ଥ ଗୁଡ଼ିକୁ ମନେ ରଖିବ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର 1 ନମ୍ବର କ, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ।
ପିଲାମାନେ ଉତ୍ତର ଲେଖିବ ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ ଝର ଫିଟି ପଡ଼େ ଖଣି ଖାଦାନ ଓ ଖଣିଜ ପଦାର୍ଥ ମିଳେ ଖ ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି ଉତ୍ତର ଲେଖିବ ମାଟି ଆମକୁ ଖାଦ୍ୟ ବାସ ଆହାର ନିମିତ୍ତ ଜାତି ଜାତି ଫଳ ଘର କରିବାକୁ କାଠ ଓ ଛପର ପାଇଁ ନଡ଼ା ଦେଇଛି ମୁଗ ବିରି ଧାନ ଗହମ ମାଣ୍ଡିଆ ଶାଗ ପରିବା ସବୁକିଛି ଖାଦ୍ୟ ପଦାର୍ଥ ଦେଇଛି ଗ ପିଲାମାନେ ମାଟିର କେଉଁ ରୂପଟିକୁ ଆମେ ଭୁଲିପାରିବା ନାହିଁ ଉତ୍ତର ହେଲା ମାଟିର ସବୁଜିବା ମରା ସୁନ୍ଦର ରୂପକୁ ଆମେ ଭୁଲିପାରିବା ନାହିଁ କେତେ ସବୁଜ ସୁନ୍ଦର ରୂପ ମୁଁ ଦେଖେଇଲି ତୁମକୁ ତେଣୁ ତା'ର ସେଇ ସବୁଜିମା ଭରା ସୁନ୍ଦର ରୂପକୁ ଆମେ ଭୁଲିପାରିବା ନାହିଁ ଘ ମାଟିକୁ ମା' ବୋଲି କବି କାହିଁକି କହିଛନ୍ତି ଉତ୍ତର ପିଲାମାନେ ମା' ତା'ର ସନ୍ତାନକୁ ମନ ଜାଣି ସବୁକିଛି ଦେଇଥାଏ ସେପରି ମାଟି ମା' ଠାରୁ ଯିଏ ଯାହା ଯେତେବେଳେ ଖୋଜେ ସେ ତାକୁ ସେସବୁ ଯାଚି କରି ଦେଇଥାଏ ମାଟି ମା'ର ଭୂମିକା ତୁଲାଉଛି ଓ ସ୍ନେହ ଦେଉଛି ଯେମିତି ମା' ଆମକୁ ସ୍ନେହ ଦେଇଥାଏ ମାଟି ମା' ବି ଆମକୁ ସେମିତି ଦେଉଛି ସ୍ନେହ ତେଣୁ ମାଟିକୁ କବି ମା' ବୋଲି କହିଛନ୍ତି ହୁଁ ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା ମାଟି ମା' ପରି ସକଳ ମାଟି ମା' ପରି ସକଳ ଜୀବଗଣକୁ ସ୍ନେହ ଦେଇଥାଏ ଯିଏ ଯେତେବେଳେ ଯାହା ଖୋଜେ ତାହା ସେ ଯାଚି କରି ଦେଇଥାଏ ତା'ର କୌଣସି ପାଇବାର ଆଶା ନଥାଏ ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା ପିଲାମାନେ ଦୁଇ ନମ୍ବର ବୃତ୍ତ ମଧ୍ୟରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି ଆଉ ଆସ କାହା ସହିତ କିଏ ମିଶିବ ଯୋଡ଼ି ଦେଖିବା ପିଲାମାନେ ଲେଖିବ ସ୍ନେହମୟୀ ମା' ଜାତି ଜାତି ଫଳ ଖାଦ୍ୟ ବାସ ନିରିମଳ ଝର ସବୁଜ ସୁନ୍ଦର ନଡ଼ା ଛପର ତିନି ନମ୍ବର ପିଲାମାନେ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି ଆସ ସେ ଧାଡ଼ିଗୁଡ଼ିକୁ ବାଛି ଲେଖିବା ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି ତାହା କବିତାର କେଉଁ ଧାଡ଼ିଟିରୁ ଆମେ ଏଇଟା ବୁଝିପାରୁଛେ ତୁମେମାନେ ଲେଖିବ ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ ତା ତଳଟା ଦେଇଛି ତାହାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲିପାରିବ ନାହିଁ କବିତାର କେଉଁ ଧାଡ଼ି ଲେଖିବ ସବୁଜ ସୁନ୍ଦର ରୂପଟିକୁ ତା'ର କିଏ ବା ଭୁଲିଛି କାହିଁ ତା ତଳଟା ତା'ର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝଡ଼ି ପଡ଼େ ଲେଖିବ କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି ତା ତଳ ଯିଏ ଯେତେବେଳେ ଯାହା ଖୋଜେ ମାଟି ମା' ତାକୁ ତାହା ଯାଚି ଦେଇଥାଏ ଗୀତଟା ଅଛି ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ କବିତାରୁ ଖୋଜି ଧାଡ଼ିଗୁଡ଼ିକ ଲେଖିବ ଚାରି ନମ୍ବରକୁ ଯିବା ପିଲାମାନେ ଚାରି ନମ୍ବର ଅଛି କବିତାଟିଏ କବି ମାଟିକୁ ସ୍ନେହମୟୀ ମା' କହିଛନ୍ତି ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୁଚାଉଛି ତାହାର ଡାହାଣ ପଟେ ଠିକ୍ ଚିହ୍ନ ଦେବା ସେ ଆମକୁ ଖାଦ୍ୟବସ୍ତ୍ର ଯୋଗାଉଛି ଏଇଟି ଲେଖିବ ଆଉ ଶେଷଟି ଲେଖିବ ପିଲାଟି ବେଳରୁ ଆହାର ଦେଇ ସେ ସୁଖରେ ପାଳିଛି ପାଞ୍ଚ ନମ୍ବରକୁ ଯିବା କବିତାର ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାହା ଆବୃତ୍ତି କରିବା ଆଉ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା ଏଇଟା ତୁମେମାନେ ଲେଖିବ ପିଲାମାନେ ତୁମକୁ ଯେଉଁ ଅଂଶ ଭଲ ଲାଗୁଛି ତାକୁ ଗାଇବ ଆଉ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବ ମୋତେ ଦୁଇଟି ଧାଡ଼ି ଭଲ ଲାଗୁଛି ମୁଁ ଗାଉଛି ପିଲାମାନେ ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଁ କବିତାଟିକୁ ଲେଖିଦେବା କବିତାର ଏଇ ଅଂଶଟି ମୋତେ ଭଲ ଲାଗୁଛି କାରଣ ଏଇ ମାଟି ମା' ଆମକୁ ପିଲାଟି ବେଳରୁ ଆହାର ଦେଇ ପାଳନ କରିଛି ବିଭିନ୍ନ ସ୍ଥାନରେ ଗଛମାନଙ୍କରେ ଆମ ପାଇଁ ଜାତି ଜାତି ଫଳ ସାଇତି ରଖିଛି ଏମିତି ଲେଖିବା ଛଅ ନମ୍ବର ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା ପିଲାମାନେ ନିରିମଳ ନିର୍ମଳ ସ୍ନେହମୟୀ ସ୍ନେହମୟୀ ପର୍ବତ ପର୍ବତ ସାତ ନମ୍ବରକୁ ଯିବା ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ ଏ ପଦରୁ ଯାହା ବୁଝା ପଡ଼ୁଛି ନିଜ ଭାଷାରେ ଲେଖିବା ପିଲାମାନେ ଏଇଟା ଆମେ ବୁଝା ପଡ଼ିଲା ପରିକି ଭାଷାରେ ଲେଖିବା କିନ୍ତୁ ଏଇଟା ସରଳାର୍ଥ ବି ତୁମର ଆସିଥାଏ ତେଣୁ ଏଠି ଯାହା ବୁଝା ପଡ଼ୁଛି ମୁଁ ସେଇ ଭାଷାରେ କହୁଛି ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ ତା'ର ବର୍ଣ୍ଣନାଟାକୁ ମୁଁ ତୁମକୁ କହିଦେଉଛି ଯିଏ ଯେତେବେଳେ ଯାହା ଖୋଜିଥାଏ କବିତାଟି ଦୁଇ ଧାଡ଼ିର ଅର୍ଥ ମାଟି ମା' ତାକୁ ଯାଚି କରି ଦେଇଥାଏ ସେହି ସ୍ନେହମୟୀ ମାଟି ମା' ପରି ଆଉ ଜଣେ ହେଲେ କେହି ଅଛି କି
सही स्नेहमयी जननी ही पृथ्वी पृष्ठ रे बास करुथवा समस्त जीवगणक जीवन धारण रे सहायक हुए। आठ नंबर को जीवा कविता टी पढ़ी से अनुसार खाली स्थान गुड़िक पूरण करवा कविता टी पढ़ी तुम खाली स्थान पूरण कर। मुद गच्छरे रखी जाति जाति फल एठी सेठी सब ठेई काठ तो देखिए घर करने को छपर पाई कि नड़ा लुहा मांगानीज पेट्रोल कोईला सबू यही मटी तले। तेणु पाने समस्त प्रश्नर उत्तर आलोचना कर दीचे तुमने सब खातरे लिखिदेव। आज का अंश इतनी।